ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବରେ ଆଜି ସମସ୍ତ ଲୋକମାନେ ଭାରତୀୟ ହେବାର ଗର୍ବ ଅନୁଭବ କରିବା ସହିତ ନିଜ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଭୋଟଦାନ କରିବା ପାଇଁ ଏଠି ଭୋଟ କେନ୍ଦ୍ରରେ ପହଞ୍ଚନ୍ତି। ଆମେ ପୁରୀର ସଂସଦୀୟ କ୍ଷେତ୍ରର ପୁରୀ ସହରର 53 ନମ୍ବର ୱାର୍ଡ଼ ଯେଉଁଟାକି ଭୋଳାନାଥ ସ୍କୁଲରେ ରହିଛି ସେଠି ଆସି ଆମେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ କିଭଳି ଲମ୍ବା ଲାଇନ୍ରେ ଭୋଟରମାନେ ଅପେକ୍ଷା କରିଛନ୍ତି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଭୋଟଦାନ କରିବା ପାଇଁ। ସିଧାସଳଖ ଯିବା, ସେଭଳି କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା, ଇଏ ସଚେତନ ହେଇଥିବ ଯେ ଆମ ପାଇଁ କାମ କରିବ ନା ଆସନ୍ତା ଭବିଷ୍ୟତରେ ଯେ ଆମକୁ ଦେଖିବ ଯେ ଆମକୁ ଉଚ୍ଚ ରାସ୍ତା ନେଇ ଚାଲିବ, ଆମେ ସେଭଳି ପ୍ରାର୍ଥୀକି ଭୋଟ ନେଇକି ଦେବୁ। ପୁରା ଆଗ୍ରହ ଅଛି ଭୋଟ ଦେବା ପାଇଁ। କେଉଁ ଭଳିଆ ଭୋଟର ଆପଣ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆସୁଛୁ? ଯିଏ ଯେମିତି ସହଯୋଗ କରୁଥିବ ସେମାନଙ୍କୁ ଦେଖିକି, ଯୋଗ୍ୟତା ଦେଖିକି ଆମେ ଦଳ ବି ଦେଖୁ, ପ୍ରାର୍ଥୀକୁ ଦୁଇ ଜଣଙ୍କୁ ଦେଖିବାକୁ ପଡ଼ିବ। ତେଣୁ ଆମ ଅଧିକାର ଆମେ ପାଇବାକୁ ବହୁତ, ଆମର ଅଧିକାର ବହୁତ ନିଶ୍ଚିତ ଆମେ ଭୋଟ ଦେବା ପାଇଁ। କ୍ୟାମେରା ପର୍ସନକୁ କହିବି ସେ ବର୍ତ୍ତମାନ ପୁଲିଂ ବୁଥ୍ ଭିତରର ଦୃଶ୍ୟ ଆପଣଙ୍କୁ ଦେଖିବେ, କିଭଳି ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଭୋଟରମାନେ ସିଧାସଳଖ ଏହି ସୁରକ୍ଷା ବଳ ଭିତରେ ଦେଇ ମତଦାନ କରିବା ପାଇଁ ଭୋଟ କେନ୍ଦ୍ର ଭିତରକୁ ଯାଉଛନ୍ତି ଏବଂ ଯେଉଁ ରହିଛନ୍ତି ଏଠାରେ ପ୍ରିଜାଇଡିଂ ଅଫିସର ରହିଛନ୍ତି ଏବଂ ପୁଲିଂ ଅଫିସରମାନେ ମଧ୍ୟ ଅଛନ୍ତି। ସେମାନେ ଆସି ସେ ସହଯୋଗରେ ଭୋଟରମାନେ ଭୋଟ କେନ୍ଦ୍ରରେ ମତଦାନ କରୁଛନ୍ତି। ଆପଣ ଦେଖିପାରିବେ ସିଧାସଳଖ ଯେଉଁ କନଫିଡେନ୍ସିଆଲ ସେକ୍ସନ୍ କୁହାଯାଏ ସେଇ କେନ୍ଦ୍ର, ପ୍ରଥମେ ଲୋକସଭା କେନ୍ଦ୍ର ରହିଛି ପୁଲିଂ ବଖରା, ସେଠାକୁ ଯାଇ ଭୋଟ ଦେଉଛନ୍ତି ଏବଂ ତାପରେ ବିଧାନସଭା କ୍ଷେତ୍ରକୁ ଆସୁଛନ୍ତି, ସେଠାରେ ମଧ୍ୟ ମତଦାନ କରୁଛନ୍ତି। ଆପଣ ଦେଖିପାରୁଥିବେ ଭୋଟରମାନେ କିଭଳି ନିଜ ଅଙ୍ଗୁଠିରେ ଚିହ୍ନ ଲଗାଉଛନ୍ତି ଏବଂ ଭୋଟ ଦେବାକୁ ଯାଉଛନ୍ତି। ମ୍ୟାଡ଼ାମ, ଯେଉଁ ଆପଣ ଏଠି ଅଛନ୍ତି, କେତେ ନମ୍ବର ପୁଲିଂ ଅଫିସର ଅଛନ୍ତି ଆଉ ଲୋକମାନଙ୍କୁ କ'ଣ ସାହାଯ୍ୟ କରୁଛନ୍ତି? ଏଠି ଥାର୍ଡ ପୁଲିଂ ଅଛି, ଲୋକମାନଙ୍କୁ ଭୋଟର ସ୍ଲିପ୍ ଦେବାରେ ମୋର ଡ୍ୟୁଟି ପଡ଼ୁଛି। 6:55 7:00 ମତଦାନ ଆରମ୍ଭ ହୋଇଛି ଆଉ ଭଲ ସୁରୁଖୁରୁରେ ଚାଲିଛି। ପୁଲିଂ ଏଜେଣ୍ଟମାନେ ମଧ୍ୟ ଆମକୁ କୋପରେଟେ ଠିକ୍ ଭାବରେ କରୁଛନ୍ତି, ଏପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି। ବୁଥରେ କେତେ ନମ୍ବର, କେତେ ଜଣ ଭୋଟର ଅଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରତିଶତ ଭୋଟ ପୁଲିଂ ସରିଲାଣି? ଭୋଟର ଅଛନ୍ତି 1314। ବର୍ତ୍ତମାନ ଯାହା କହୁଥିଲେ 10:00 ସୁଦ୍ଧା ବର୍ତ୍ତମାନ ଭୋଟ ପ୍ରତିଶତ ନିଶ୍ଚିତ ବଢ଼ିଛି। ଆପଣ ଦେଖିପାରୁଥିବେ ଏ ଯେଉଁ ହ୍ୱିଲ୍ ଚେୟାର ମଧ୍ୟ ରହିଛି, ଯେଉଁମାନେ ଦିବ୍ୟାଙ୍ଗ ହୁଅନ୍ତୁ ବା ବୃଦ୍ଧା ହୁଅନ୍ତୁ ସେମାନେ ଯଦି ଭୋଟଦାନକୁ ଆସନ୍ତି ତାଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ ଏବଂ ହ୍ୱିଲ୍ ଚେୟାରରେ ସେମାନେ ଆସି ନିଜର ମତଦାନକୁ ସାବ୍ୟସ୍ତ କରିପାରିବେ। ତେବେ ନିଶ୍ଚିତ ଏହି ଭୋଟଦାନ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ହିଁ ଜଣାପଡ଼ିବ କେଉଁ ପ୍ରାର୍ଥୀଙ୍କୁ ଲୋକମାନେ ଆଜି ନିଜର ମତ ସାବ୍ୟସ୍ତ କରୁଛନ୍ତି, କାହା ଉପରେ ସୁନା କଳସି ଢାଳୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC News।